ନିଗମାନନ୍ଦ ସରକାରୀ ହାଇସ୍କୁଲ ପରିସରରେ ଗୋପ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରିକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ସହିତ ଉକ୍ତ ମେଳା ଆୟୋଜନର ପରିପାଟିକୁ ପ୍ରଶଂସା କରିଥିଲେ। ଗୋପ ବ୍ଲକର ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକରୁ 5ଟି ଥିମ୍ ଆଧାରରେ ପ୍ରଦର୍ଶିତ 120ଟି ପ୍ରକଳ୍ପ ମଧ୍ୟରୁ 5ଟି ପ୍ରକଳ୍ପକୁ ପୁରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଚୟନ କରାଯାଇଛି। ନିଗମାନନ୍ଦ ହାଇସ୍କୁଲର ସହକାରୀ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ ମଞ୍ଚରେ ସଭାକାର୍ଯ୍ୟ ସଂଯୋଜନା କରିଥିବା ବେଳେ ସମସ୍ତ CRCC, ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଜ୍ଞାନ ମେଳା ପରିଚାଳନାରେ ସହଯୋଗ କରିଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।